ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମେ ମାସରୁ କେଉଁ ପାଞ୍ଚଟି ରାଶି ବ୍ୟକ୍ତିଙ୍କର ଭାଗ୍ୟରେ ଆସିବ ବିରାଟ ପରିବର୍ତ୍ତନ, କେଉଁ ପାଞ୍ଚ ରାଶିର ବ୍ୟକ୍ତିଙ୍କ ମୁଣ୍ଡରେ ହାତୀ ଢାଳିବ ସୁନା କଳସ, କେଉଁମାନଙ୍କର ଭାଗ୍ୟ ହେବ ଉଦୟ, କେଉଁମାନେ ହେବେ ଭାଗ୍ୟଶାଳୀ। ମେ ମାସରୁ ବଦଳିବ ଏହି ପାଞ୍ଚ ରାଶିଙ୍କ ଭାଗ୍ୟ। ଏହି ବିଷୟଟି ଜ୍ୟୋତିଷ ଆଧାରିତ ଧାରଣା ଉପରେ ନିର୍ଭର କରେ। ଆମ ଭାରତୀୟ ସଂସ୍କୃତିରେ ରାଶି ଓ ଗ୍ରହ ଗତିକୁ ମନୁଷ୍ୟର ଜୀବନରେ ପ୍ରଭାବ ପକାଏ ବୋଲି ବିଶ୍ୱାସ କରାଯାଏ। ବିଶେଷ କରି ମାସ ପରିବର୍ତ୍ତନ ସମୟରେ ଗ୍ରହମାନଙ୍କ ଗତିରେ ପରିବର୍ତ୍ତନ ହେବାରୁ କିଛି ରାଶିଙ୍କ ଜୀବନରେ ନୂତନ ଦିଗ ଆସିପାରେ ବୋଲି ଧାରଣା ରହିଛି। ଏଠାରେ ଆମେ ମେ ମାସରୁ ଭାଗ୍ୟରେ ପରିବର୍ତ୍ତନ ଆସିପାରିବା ପାଞ୍ଚଟି ରାଶି ବିଷୟରେ ବିସ୍ତାରରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ବିଷୟରେ ଯେଉଁମାନଙ୍କର ଭାଗ୍ୟ ମେ ମାସରୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ମେ ମାସ ଏକ ନୂତନ ଆରମ୍ଭ ନେଇ ଆସିପାରେ। ଦୀର୍ଘ ଦିନ ଧରି ଯେଉଁ କାମରେ ବାଧା ଆସୁଥିଲା, ସେଗୁଡ଼ିକ ଧୀରେ ଧୀରେ ସମାଧାନ ହେବା ଆରମ୍ଭ ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି। ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରିବାର ଆଶା ରହିଛି। କିନ୍ତୁ ଧୈର୍ଯ୍ୟ ଧରିବା ଓ ଅତି ଆତୁରିତ ହେବାରୁ ଦୂରେଇ ରହିବା ଆବଶ୍ୟକ। ମେ ମାସଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଶୁଭଙ୍କର ଅଟେ। ବିଭିନ୍ନ ପ୍ରକାରର କାର୍ଯ୍ୟରେ ସେମାନେ ସଫଳତା ପାଇବେ। ବିଶେଷ କରି ଯେଉଁ କାମଟି ଅଟକି ରହିଥିଲା, ସେହି କାମଟି ଏବେ ସୁରୁଖୁରୁରେ ହେଇଯିବ। ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆର୍ଥିକ ଅବସ୍ଥା ଆପଣଙ୍କର ଖୁବ୍ ଭଲ ରହିବ, ବିଭିନ୍ନ ଦିଗରୁ ଅର୍ଥ ଆସିବ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ମେ ମାସରେ ବୃଷ ରାଶିଙ୍କ ପାଇଁ ଧନ ଓ ସମ୍ପତ୍ତି ସମ୍ବନ୍ଧୀୟ ଶୁଭ ସଂଯୋଗ ହୋଇପାରେ। ନୂତନ ଆୟର ସ୍ରୋତ ମିଳିପାରେ। ପରିବାରରେ ଖୁସି ଓ ଶାନ୍ତି ବଢ଼ିବ। ବିବାହ ବା ସମ୍ପର୍କ ସମ୍ବନ୍ଧୀୟ ଶୁଭ ସମ୍ବାଦ ମିଳିପାରେ। ତଥାପି ଅତ୍ୟଧିକ ଖର୍ଚ୍ଚ କରିବାରୁ ଦୂରେଇ ରହିବା ଭଲ। ବୃଷ ରାଶିର ବ୍ୟକ୍ତିମାନେ, ମେ ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବ, କିନ୍ତୁ ଖର୍ଚ୍ଚ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଖର୍ଚ୍ଚ କରିବା ଆବଶ୍ୟକ। ଅନ୍ୟାନ୍ୟ ଦିଗ ସବୁ ଖୁବ୍ ଭଲ ରହିବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ମେ ମାସ ଆତ୍ମବିଶ୍ୱାସ ଓ ସଫଳତା ନେଇ ଆସିପାରେ। ଯେଉଁମାନେ କାମ ଖୋଜୁଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଲାଭଦାୟକ ହୋଇପାରେ। ସମାଜରେ ମାନ ସମ୍ମାନ ବଢ଼ିବ, କିନ୍ତୁ ଅହଙ୍କାର ରଖିବା ଉଚିତ ନୁହେଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ମାସଟି ଖୁବ୍ ଭଲ ରହିବ। ତେବେ ଚାଲନ୍ତୁ ଜାଣିବା ଚତୁର୍ଥ ରାଶି ବିଷୟରେ। ସେହି ରାଶିଟି ହେଉଛି ତୁଳା ରାଶି। ମେ ମାସରେ ତୁଳା ରାଶିଙ୍କ ଜୀବନରେ ସମତଳନ ଆସିପାରେ। ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଚାଲୁଥିଲା, ସେଗୁଡ଼ିକର ସମାଧାନ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିବ। ମିତ୍ରମାନଙ୍କ ସହଯୋଗ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ଖୁବ୍ ଶୁଭପ୍ରଦ ରହିବ। ତେବେ ପଞ୍ଚମ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ମେ ମାସ ଭାଗ୍ୟୋଦୟ ନେଇ ଆସିପାରେ। ଶିକ୍ଷା, କାର୍ଯ୍ୟ ଓ ବ୍ୟବସାୟରେ ଭଲ ପରିଣାମ ମିଳିପାରେ। ବିଦେଶ ଯାତ୍ରା ବା ନୂତନ ପ୍ରକଳ୍ପର ସୁଯୋଗ ମଧ୍ୟ ମିଳିପାରେ। ପରିବାରରେ ଖୁସି ଓ ସମୃଦ୍ଧି ବଢ଼ିବ। ତେବେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି ଖୁବ୍ ଶୁଭଙ୍କର ହେବ। ଏହି ସମସ୍ତ ରାଶି ପାଇଁ ଏକ ସାଧାରଣ ପରାମର୍ଶ ହେଉଛି ଧୈର୍ଯ୍ୟ, ପରିଶ୍ରମ ଓ ସକାରାତ୍ମକ ଭାବନା ରଖନ୍ତୁ। ଜ୍ୟୋତିଷ କେବଳ ଏକ ଦିଗ ନିର୍ଦ୍ଦେଶ ଦିଏ, କିନ୍ତୁ ସଫଳତା ପାଇଁ ନିଜ ପ୍ରୟାସ ଅତ୍ୟନ୍ତ ଆବଶ୍ୟକ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ପରିଶ୍ରମ ଜାରି ରଖନ୍ତୁ। ଏହା ସହିତ ମେ ମାସରେ କିଛି ସାଧାରଣ ଉପାୟ ମଧ୍ୟ ଅନୁସରଣ କରାଯାଇପାରେ, ଯାହାଦ୍ୱାରା ଆପଣ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବେ। ପ୍ରତିଦିନ ସକାଳେ ଭଗବାନଙ୍କୁ ସ୍ମରଣ କରିବା, ବଡ଼ମାନଙ୍କର ଆଶୀର୍ବାଦ ନେବା, ଦାନ ପୁଣ୍ୟ କରିବା ଓ ସତ୍ୟ ମାର୍ଗରେ ଚାଲିବା, ଏସବୁ ଜୀବନକୁ ଶୁଭ ଦିଗକୁ ନେଇଯାଏ। ତେଣୁ ଏହିସବୁ ଛୋଟ ଛୋଟ କଥା ଆପଣ ପାଳନ କରନ୍ତୁ। ଏହା ମଧ୍ୟ ମନେ ରଖିବା ଦରକାର ଯେ ପ୍ରତ୍ୟେକ ମନୁଷ୍ୟର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ବା ଅଲଗା ହୋଇଥାଏ। ସେଥିପାଇଁ ସମସ୍ତଙ୍କ ପାଇଁ ଏକପରି ପରିଣାମ ହେବ ନାହିଁ। ସମସ୍ତଙ୍କ କୁଣ୍ଡଳୀ ଯେହେତୁ ଭିନ୍ନ, ପରିଣାମ ମଧ୍ୟ ଭିନ୍ନ ହୋଇଥାଏ। ଜନ୍ମ ବାର, ଜନ୍ମ ମାସ, ଜନ୍ମ ସମୟ, ତିଥି ଅନୁସାରେ ମଧ୍ୟ ଆପଣଙ୍କୁ ଫଳାଫଳ ଅଲଗା ମିଳିବ। ଏହି ବିବରଣୀ ସାଧାରଣ ଧାରଣା ଉପରେ ଆଧାରିତ। ଉପସଂହାରରେ ବା ଶେଷରେ କେବଳ ଏତିକି କହିବି ଯେ ମେ ମାସ କିଛି ରାଶିଙ୍କ ପାଇଁ ନୂତନ ଆଶା, ସୁଯୋଗ ଓ ସଫଳତା ନେଇ ଆସିପାରେ। ଯଦି ଆପଣ ସକାରାତ୍ମକ ଚିନ୍ତା ରଖି ଓ ପରିଶ୍ରମ କରିବେ, ତେବେ ନିଶ୍ଚୟ ଭାବରେ ଆପଣଙ୍କ ଭାଗ୍ୟରେ ଭଲ ପରିବର୍ତ୍ତନ ଦେଖିବେ, ଆପଣଙ୍କ ଜୀବନରେ ଶୁଭାଶୁଭ ଘଟିବ। ସେହିପରି ଭାଗ୍ୟ ଉପରେ ଆସ୍ଥା ରଖିବା ସହିତ ନିଜ କର୍ମ ଉପରେ ଅଧିକ ଭରସା ରଖନ୍ତୁ। ଏହା ହେଉଛି ସଫଳ ଜୀବନର ସଠିକ୍ ମନ୍ତ୍ର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଜ ଜୀବନରେ ସଠିକ୍ ମାର୍ଗରେ ବା ସତ୍ୟ ମାର୍ଗରେ ଚାଲନ୍ତୁ। ଦେଖିବେ ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରିବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣମାନଙ୍କ ଉପରେ ରହିବ। ମା ଲକ୍ଷ୍ମୀ ସମସ୍ତଙ୍କୁ ଶୁଭାଶୁଭ ଫଳ ଦିଅନ୍ତୁ। ଜୟ ମା ଲକ୍ଷ୍ମୀ।